ଢେଙ୍କାନାଳରେ ବେଧଡ଼କ ଚାଲିଛି ବେଆଇନ ପଥର ଖଣି ଲୁଟ୍। ବଡ଼ ବଡ଼ ପାହାଡ଼ କାଟି ରାଜସ୍ୱ ଲୁଟୁଛନ୍ତି ମାଫିଆ। ପୋଲିସର ଚଢ଼ାଉ ପରେ ଲଘୁ ଖଣିଜ ଲୁଟ୍ର ଖୋଲିଛି ଅସଲ ମୁଖା। ବିଜେଡ଼ିର 24 ବର୍ଷ ଶାସନରେ ଖଣି ଖାଦାନ ଲୁଟି ମାଲେମାଲ ହୋଇଥିଲେ ମାଫିଆ। ଏବେ ବିଜେପି ସରକାର ଆସିବା ପରେ ମାଫିଆଙ୍କ ଉପରେ ଚାଲିଛି ବଡ଼ ପ୍ରହାର। ଏ ଦୃଶ୍ୟ ହେଉଛି ଓଡ଼ପଡ଼ା ତହସିଲ ଅଧୀନ ଘଟିପିରି ନିକଟରେ ଥିବା ପାହାଡ଼ର। ଦେଖନ୍ତୁ କେମିତି ମାଫିଆମାନେ ବିଜେଡ଼ିର ଛତ୍ରଛାୟା ତଳେ ରହି ଦୀର୍ଘ ବର୍ଷ ଖଣି ଲୁଟ୍ କରିଚାଲିଛନ୍ତି। ଚଢ଼ାଉ ପରେ 5ଟି ଏସ୍କାଭେଟର, 7ଟି ଟ୍ରାକ୍ଟର, ଡେଟୋନେଟର ଓ ଅନ୍ୟାନ୍ୟ ମେସିନ୍କୁ ଜବତ କରିଛି ପୋଲିସ। ସେଠାରେ କାମ କରୁଥିବା 10ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଉଠାଇ ଆଣି ପଚରା ଉଚରା କରୁଛି ସଦର ପୋଲିସ। ଜିଲ୍ଲାରେ କେବଳ କଳାମୁକୁନି ପଥର ନୁହେଁ, ମାଙ୍କଡ଼ା ପଥର, ମୋରମ ଚୋରାଚାଲାଣ, ପାଲି ଚୋରାଚାଲାଣ ବେଧଡ଼କ ଭାବେ ଚାଲିଛି। ବର୍ତ୍ତମାନ ବିଜେପି ସରକାର ଆସିଲା, ବିଜେପି ସରକାରର ଦାୟିତ୍ୱ ହେଉଛି ପ୍ରଥମେ ସେ ଖଣି ଖାଦାନ ଏବଂ ଯାହା ଆମର ଜାତୀୟ ସମ୍ପତ୍ତି ଅଛି ତାକୁ ପ୍ରୋଟେକ୍ସନ ଦେବା, ତାକୁ ସୁରକ୍ଷା ଦେବା। ଏଇ ଆପଣ ଏଇଟା ଦେଖୁଛନ୍ତି ମାତ୍ର ଟ୍ରେଲର, ଆଗକୁ ଆହୁରି ଫିଲ୍ମ ଅଛି, ଆହୁରି କେତେ ବନ୍ଧା ହେବେ ଆପଣ ଦେଖିବେ। ସବୁ ଚୋରଚାଲାଣକୁ ବନ୍ଧା ହେବ ଏବଂ ଭିତରକୁ ପଠାଯିବ। ଅସାଧୁ ଉପାୟରେ ଯେଉଁ ଖଣି ଖାଦାନକୁ ଲୁଟ୍ ଚାଲିଥିଲା, ଏ ଲୁଟ୍ ତରାଜର ଅନ୍ତ ଘଟିବ, ଅଳିଆ ସଫା ହେଉଛି। ମୋହନ ସରକାରରେ ଅଳିଆ ସଫା ହେବ, ସ୍ୱଚ୍ଛ ଶାସନ ହେବ, ଓଡ଼ିଶା ସୁଶାସନ ଦେଖିବ। ଖଣି ଖାଦାନ ଯେଉଁଭଳି ଭାବରେ ରତ୍ନଗର୍ଭା, ଓଡ଼ିଶା ରତ୍ନଗର୍ଭା, ଏ ରତ୍ନଗର୍ଭା ଯାହା ନାଁ ଅଛି ଓଡ଼ିଶାର ନାଁ ନିଶ୍ଚିତ ଭାବରେ ଟେକ ରହିବ। ଏଇ ଅସାଧୁ ଉପାୟରେ ଯେଉଁ ଚାଲିଛି ଦୁର୍ନୀତି, ଅନ୍ୟାୟ, ଅନୀତି ଚାଲିଛି, ତାକୁ ସଫା କରାଯିବ। ଯେଉଁଠି ତହସିଲଦାରଙ୍କ ପରମିସନ ଥିଲା ଏତିକି ମାତ୍ରାରେ ଖଦାନ ଖୋଳିବା ଆବଶ୍ୟକତା ଅଛି, ମାତ୍ରାଧିକ ପରିମାଣର ଖଦାନକୁ ଏଠି ଡ୍ୟାମେଜ୍ କରି ନିଜ ପର୍ସନାଲ କାମରେ ବ୍ୟବହାର କରିଛନ୍ତି। ଏଠି ଯେଉଁ ବିଜେପି ସରକାର ଆସିବା ପରେ ସବୁ ସ୍ତରର ଯେଉଁ ସରକାର ତତ୍ପରତା ବଢ଼ିଛି ଏବଂ ବେଆଇନ ଭାବରେ ଯେଉଁ ଖଣି ଉତ୍ତୋଳନ କରୁଥିଲେ, ବେଆଇନ ଭାବରେ ସବୁ କାର୍ଯ୍ୟ କରୁଥିଲେ ସବୁ ଧରା ପଡ଼ିଛନ୍ତି। ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ, ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି କାଦରାୟା ପଞ୍ଚାୟତ। ଦିନରାତି ଡମ୍ପର ଏବଂ ଟ୍ରାକ୍ଟରରେ ଶହ ଶହ ଟ୍ରିପ୍ ବାଲି ଚାଲାଣ, ବଢ଼ୁଛି ବିପଦ। ବାଲି ଉତ୍ତୋଳନକୁ ଗ୍ରାମବାସୀଙ୍କ ବିରୋଧ। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ଆମ୍ବକୁଡ଼ୁଚି, ଦେବଭୋଗ, କାଦରାୟା, ଦିତିପୁରା, ମଧୁପୁରା ଅଞ୍ଚଳରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଲୁଟ୍। ଜେସିବି ଲଗାଇ ଡମ୍ପର ଏବଂ ଟ୍ରାକ୍ଟରରେ ଦିନରାତି ଶହ ଶହ ଟ୍ରିପ୍ ବାଲି ଚାଲାଣ, ବିପଦରେ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ। ଜେସିବି ସାହାଯ୍ୟରେ ନଦୀ ଗର୍ଭରୁ ବାଲି ଉତ୍ତୋଳନ ହେଉଥିବାରୁ କୁଆଖାଇ ନଦୀ ଗାଁ ମୁହାଁ। ବନ୍ୟା ସମୟରେ କାଦରାୟା, ସନ୍ତୋଷପୁର ଏବଂ ରଘୁନାଥପୁର ପଞ୍ଚାୟତରେ 30ରୁ ଅଧିକ ଗାଁ ପ୍ରତି ବିପଦ ନେଇ ଆଶଙ୍କା। ଅତ୍ୟଧିକ ବାଲି ଉତ୍ତୋଳନ ଯୋଗୁଁ ନଦୀ କୂଳ ଖାଉଛି। କାଦରାୟା ପଞ୍ଚାୟତ ଅନେକ ଜାଗା ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି, ଯାହାକୁ ନେଇ ଗ୍ରାମବାସୀ ବିରୋଧ କରିବା ସହିତ ବାଲି ଖାଦାନ ବନ୍ଦ ପାଇଁ ଦାବି କରିଛନ୍ତି। ପୋଲିସ ପ୍ରଶାସନକୁ ଖବର ଦେଇଛୁ, ତହସିଲଦାର ଏରେଇକୁ ଦେଲୁ, ଲାଷ୍ଟରେ ଗୋଟେ ଚିଠି ଆମେ କଲେକ୍ଟରକୁ ବି କରୁଛୁ। ଏକ ଛତ୍ର ଛାୟା ହେଉଛି ମୋତେ ଯେତେ ପର୍ଯ୍ୟନ୍ତ ଆଶା ତହସିଲ ଅରେଇ ତହସିଲ ଆଉ ଏଇ ଯେ ମାଇନିଂ ମ୍ୟାଡ଼ାମ୍ ତାଙ୍କ ହାତର ପାୱାର ଅଛି, ସେ ପଇସା ଖାଇକି ଏମାନେ ମାନେ ପଇସା ଖାଇକି ଏମାନେ ଆସିକି ବୁଲିକି ପଡ଼ି ଯାଉଛନ୍ତି। କିନ୍ତୁ ଯେବେ ଆସୁଛନ୍ତି ଆମେ ଥରେ ବି ଦେଖିପାରିଲେନି ସେମାନେ ଆସୁଛନ୍ତି ବୋଲିକି, ଯେ କାନ୍ଦ୍ରା ପଞ୍ଚାୟତକୁ ଆସିଲେ ଖାଦାନ ପାଇଁ ଆସିକି ସେମାନେ ଯେ ଗୋଟେ ଗାଡ଼ି ସିଚ୍ କରିଛନ୍ତି, ଏବେ ସୁଦ୍ଧା ବି ସିଚ୍ ଗୋଟେ ଗାଡ଼ି ହେଇନି। ଆମର କଥା ସେମାନେ ରଖୁନାହାନ୍ତି, ସେ ନା ସେମାନେ ଚାଲିବେ, ତାଙ୍କର ଇଏ ଅଛି, ତାଙ୍କର ଚାଲିବେ କହୁଛନ୍। 2022 ମସିହାରେ ଏସବୁ ବାଲି ଖାଦାନରୁ ବାଲି ଉତ୍ତୋଳନ ବନ୍ଦ କରିବା ପାଇଁ ତତ୍କାଳୀନ ତହସିଲଦାର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ 144 ଧାରା ଲାଗୁ କରିଥିଲେ, ମାତ୍ର ଏହାକୁ ବେଖାତିର କରି ଦିନରାତି ଜେସିବି ଲଗାଇ ଏହି 5ଟି ବାଲି ଖାଦାନରୁ ଦୈନିକ 1200ରୁ 1500 ଟ୍ରିପ୍ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଅଭିଯୋଗ ଶୁଣୁନଥିବା ବେଳେ ମାଫିଆମାନେ ବେଧଡ଼କ ଚଲାଇଛନ୍ତି ବାଲି ଲୁଟ୍। ବାରମ୍ବାର ଜଣାଇଲା ପରେ ବି ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି, ତେଣୁ ଆମ୍ଭେମାନେ ପ୍ରଶାସନଠାରୁ ଆରମ୍ଭ କରି ଆମେ ସମସ୍ତଙ୍କୁ ଆମେ ଚାହୁଁଛୁ ବାଲି ଖଦାନଟା ବନ୍ଦ ହଉ। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ ଏବଂ ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।